ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ ଲୋକସଭା କ୍ଷେତ୍ର କୃଷ୍ଣ ପ୍ରସାଦ ଏବଂ ସିପିଲିରେ କରିବେ ପ୍ରଚାର। କାଲିମେଳା, ମାଥିଲି, ଖଲିକୋଟରେ ପ୍ରଚାର କରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କୋରାପୁଟରେ ବିଷ୍ଣୁଦେବ ସାଏଙ୍କ ଜନସଭା। ଝାରସୁଗୁଡ଼ା ଲକ୍ଷ୍ମପୁରରେ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ। କାର୍ ଭିତରୁ ବାପା, ମା ଏବଂ ନାବାଳିକା ଝିଅଙ୍କ ଗୁଳିବିଦ୍ଧ ଶରୀର ଉଦ୍ଧାର। ସମସ୍ତଙ୍କ ମୁଣ୍ଡରେ ବାଜିଛି ଗୁଳି। ଘଟଣାସ୍ଥଳରେ ପୋଲିସର ତନାଘନା, ଆତ୍ମହତ୍ୟା କରିଥିବା ସନ୍ଦେହ। ଆକ୍ସନ ମୋଡ୍ରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଛୁଟିରେ ଯାଇଥିବା କ୍ୟୁ ସଦସ୍ୟଙ୍କ ଭିତରୁ 25 ଜଣଙ୍କୁ ଛଟେଇ। 200 କ୍ୟୁ ସଦସ୍ୟ ଛୁଟିରେ ଯାଇଥିବାରୁ ଆଜି ବି ଅନେକ ଫ୍ଲାଇଟ୍ ବାତିଲ। ସମାଧାନ ପାଇଁ ଜରୁରୀ ବୈଠକ। ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ ଅଧିକ ବର୍ଷା। 15 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ରହିବ ନାହିଁ ତାତିର କୋପ। ଉତ୍ତର ଓଡ଼ିଶାରେ 12-14 ଯାଏଁ କାଳବୈଶାଖୀ ପ୍ରଭାବରୁ ଅଧିକ ବର୍ଷିବା ଆକଳନ। 11 ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାପମାତ୍ରା।